ଶାଶୁଘର ଲୋକେ ସାଜିଲେ ଯୌତୁକ ରାକ୍ଷସ ଜୀବନରୁ ମାରିଦେବାର ଥିଲା ଷଡ଼ଯନ୍ତ୍ର ହେଲେ ବଞ୍ଚି ଯାଇଛି ଜୀବନ आज भी मनीष भितर हजि जा मनीषपणिया बहर पांच वर्ष पर स्वामी शाशु और मामू शशुर घारा जौतुक निशा जौतुक राक्षस आज जौतुक लोफरे मिलमिशी षड़ जीवन मारिदे उद्यम करते निज बहु संचुलता को शाशुघर लोके झगड़ा भी करती सब जौतुक नहीं कथबार्ता आलोचना करती जगह ଯଦି ତାଙ୍କ କଥାରୁ ତାଙ୍କୁ ଚାଲିବୁ ତାହେଲେ ଏଇ ଡିବାରୁ ରହିବୁ ନହେଲେ ତୁ ବାହାରି ଯା ତୋ ରାସ୍ତା ତୁ ଦେ ସେଇ ଇଏରେ ସ୍ୱାମୀ ଦେଖିକି ମୋତେ ପିଟାପିଟି ଗଲେ ଏ ଅବସ୍ଥା ତମକୁ କିଏ କଲା ମାଡ଼ ମାରିଲ କିଏ ସ୍ୱାମୀ ମାଡ଼ ମାରିଲ କ'ଣ ଯୌତୁକ କ'ଣ ବାବଦରେ ଯୌତୁକ କଥା କୁହନ୍ତି ଡିପା ବାଡ଼ି ତୋ ବାପଦର ମୋ ବାପରୁ ଡିପା ବାଡ଼ି ଦେଇଛି ତୋ ବାପରୁ ଦେବୁ ବାପଦରୁ ବି ନେଇ ଦେଇକି ରହିବୁ ମୋ ଡିପା ବାଡ଼ ମୁଁ ତୋତେ ରଖିଦେବି ମରୁ ମରୁ ବଞ୍ଚିଗଲା ସିନା ଜୀବନ କିନ୍ତୁ ନଷ୍ଟ ହୋଇଯିବ ସଞ୍ଚୁଲତାଙ୍କ ଆଖି ଏଭଳି ସମ୍ବେଦନଶୀଳ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଝାଡ଼ପିମ୍ପଳା ଗାଁରେ ସଞ୍ଚୁଲତା ଗୋଟିଏ କନ୍ୟାର ମା ହେବା ପରେ ସ୍ୱାମୀ ରବୀନ୍ଦ୍ର ପ୍ରଧାନ ଶାଶୁ ମାଳତୀ ଓ ମାମୁଁ ଶ୍ୱଶୁର ବୀରେନ୍ଦ୍ର ଗିରି ମିଳିମିଶି ବାପ ଘରୁ ଅଧିକ ଯୌତୁକ ଆଣିବା ପାଇଁ ଦାବି କରିଆସୁଛନ୍ତି କଥାରେ ରାଜି ନହେଲେ ପ୍ରତିବାଦ କରି ଗତକାଲି ବିଳମ୍ବିତ ରାତିରେ ଜୀବନରୁ ମାରିଦେବାକୁ କରିଥିଲେ ଯୋଜନା ମୃତ୍ୟୁ ମୁଖରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ସଞ୍ଚୁଲତା ଆଖି ଓ ମୁଣ୍ଡରେ ମାଡ଼ ମାରି ଗୁରୁତର କରିଦେଇଥିଲେ ପଶ୍ଚିମବାଡ଼ ବାପ ଘର ଲୋକ ଖବର ପାଇ ଝିଅ ଶାଶୁ ଘରେ ଝିଅର ଏପରି ଅବସ୍ଥା ଦେଖି ପ୍ରଥମେ ଜଳେଶ୍ୱର ଜିକେ ଭୋଟାର ହସ୍ପିଟାଲରେ ଭର୍ତ୍ତି ପରେ ଅବସ୍ଥା ସାଂଘାତିକ ହେବାରୁ ବାଲେଶ୍ୱର ସ୍ଥାନାନ୍ତରିତ କରାଯାଇଛି ତେବେ ଏଭଳି ସମ୍ବେଦନଶୀଳ ଘଟଣାକୁ ନେଇ ନିଜର ଜୀବନ ସୁରକ୍ଷା ଓ ଯୌତୁକ ରାକ୍ଷସ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଜଳେଶ୍ୱର ଥାନା ନାମ୍ଫ ଫାଣ୍ଡିରେ ଏକ ଲିଖିତ ଅଭିଯୋଗ କରିଛନ୍ତି ନିଜେ ସଞ୍ଚୁଲତା ମୋ ଭଉଣୀଙ୍କୁ ଝାଡ଼ିପିମ୍ପଳ ଗ୍ରାମରେ ଦିଆଯାଇଛି ବାହାଘର ଦିଆଯାଇଛି କାହାକୁ ଦିଆଯାଇଥିଲା ରବୀନ୍ଦ୍ର ପ୍ରଧାନ ତାଙ୍କର ଜାନି ଯୌତୁକ ପ୍ରଥା ହେଲା କି ତାଙ୍କର ମାମୁଁ ତାଙ୍କର ମୋ ଭଉଣୀଙ୍କର ଶାଶୁ ଆଉ ତାଙ୍କର ସ୍ୱାମୀ ତିନି ଜଣ ମିଶି ମୋ ଭଉଣୀଙ୍କୁ ମାରିଦେବା ପ୍ଲାନ୍ ଚଲେଇଥିଲେ କିଏ ଭାଗ୍ୟବଶତଃ ମୋ ଭଉଣୀ ବଞ୍ଚିଯାଇ ମୋ ଘରକୁ ଫୋନ୍ କରିଥିଲା ଘରକୁ ଫୋନ୍ କଲା ପରେ ମୋ ବାପା ଯାଇ ସେଠି ମୁକୁଳେଇ ଆଣି ଜଳେଶ୍ୱର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆଡ଼ମିଟ୍ କରିଥିଲେ ଆଡ଼ମିଟ୍ କରିବା ପରେ ଥାନାକୁ ମଧ୍ୟ ଆମେ ରିପୋର୍ଟ ଦେଇଥିଲେ କିଏ ଥାନାରେ ଦେଇଛନ୍ତି ନାମ୍ପୋ ଫାଣ୍ଡିକୁ ମଧ୍ୟ ରିପୋର୍ଟ ଦେଇଥିଲେ ଦେଲା ସତ୍ତ୍ୱେ ବି ଜଳେଶ୍ୱର ଯେଉଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ସିଏ ଟ୍ରାନ୍ସଫର୍ କରିଥିଲେ ବାଲେଶ୍ୱର କାହିଁକିନା ତାଙ୍କର ଆଖି ବହୁତ ଜୋରରେ ଆଘାତ ଲାଗିଛି ଆଖି ବି ପ୍ରୋବ୍ଲେମ୍ର ଅଛି କିନ୍ତୁ ଆମେ ତାଙ୍କର ସ୍ୱାମୀ ବୀରେନ୍ଦ୍ର ପ୍ରଧାନଙ୍କ ସହ ଯୋଗାଯୋଗ କରିବାରୁ ସେ ମାଡ଼ ମାରିନଥିବା ଅଭିଯୋଗ କରିଛନ୍ତି ସଞ୍ଚୁଲତା ଆମ ପ୍ରତିନିଧି ସଞ୍ଚୁଲତାଙ୍କ ସ୍ୱାମୀ ବୀରେନ୍ଦ୍ର ପ୍ରଧାନଙ୍କୁ ଯୋଗାଯୋଗ କରିବାରୁ ସେ ନିଜେ ମାଡ଼ ମାରିଥିବା ସ୍ୱୀକାର ମଧ୍ୟ କରିଛନ୍ତି ସ୍ତ୍ରୀ କି ମାଡ଼ ମାରିଛନ୍ତି କି ତାପରେ ବସିଲା ପରେ ସେ ତଥାପି ଶୁଣିଲାନି ତାପରେ ଠେଲି ନେଉଥିଲି ଆପଣଙ୍କ ମାମୁଁ ନାଁରେ ମଧ୍ୟ ଗୋଟେ ଅଭିଯୋଗ ହେଇଛି ଆପଣଙ୍କ ମାମୁଁ ମଧ୍ୟ ମାଡ଼ ମାରିଛନ୍ତି ଆପଣଙ୍କ ବାଲେଶ୍ୱର ଜଳେଶ୍ୱରରୁ ଚନ୍ଦନ ଜେନାଙ୍କ ରିପୋର୍ଟ ନ୍ୟୁଜ୍ ଫର ଓଡ଼ିଶା।